ତୃତୀୟ ସୂତ୍ର, ସମସ୍ୟାକୁ କେବେ ଡରିଯିବା ନାହିଁ। ସମସ୍ୟା ଆସିଲେ ମନୋବଳ ଦୃଢ଼ କରିବା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ନିଶ୍ଚୟ ଆମେ ସେ ସମସ୍ୟାରୁ ବର୍ତ୍ତି ଯାଇପାରିବା। କାରଣ ବନ୍ଧୁମାନେ, ଯେତେବେଳେ ସମସ୍ୟା ଆସେ ନା, ଯେତେବେଳେ ମସ୍ତିଷ୍କ ଆମର ଅଶାନ୍ତ ହୁଏ, ସମସ୍ୟାଟା ଦୁଇଗୁଣ ହୋଇଯାଏ। ଶାନ୍ତ ମନ ସମସ୍ୟାକୁ ସମାଧାନ କରିବାର ବିଭିନ୍ନ ରାସ୍ତା ଖୋଜିଥାଏ। ଅଶାନ୍ତ ମନ ସମସ୍ୟାର ଦୁଇଗୁଣ କରେ। ସମସ୍ୟା କେବେ ଆମଠାରୁ ବଡ଼ ନୁହଁ, ସମସ୍ୟାକୁ ଆମେ ହିଁ ସମାଧାନ କରିପାରିବା। ସେଇ ମହାଭାରତ ସମୟର କଥା। ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ଆସି କହୁଛନ୍ତି, "ପ୍ରଭୁ, ପିତାମହ ଭୀଷ୍ମ ଶପଥ ନେଇସାରିଲେଣି, ମୋର ପତିମାନଙ୍କୁ ବିନାଶ କରିବେ।" ସେଇଠି ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହୁଛନ୍ତି ଯେ ତୁମେ ଖାଲି ଯାଇକି ପିତାମହ ଭୀଷ୍ମକୁ ପ୍ରଣାମ କର, ବାକି ମୋ ଉପରେ ଛାଡ଼ିଦିଅ। ଦ୍ରୌପଦୀ ଯାଇ ପିତାମହ ଭୀଷ୍ମକୁ ପ୍ରଣାମ ହୋଇଛନ୍ତି। ଭୀଷ୍ମ ତାଙ୍କୁ ସୌଭାଗ୍ୟବତୀ ଭବ ବୋଲି ଆଶୀର୍ବାଦ ଦେଇଛନ୍ତି। ଆଉ ହଠାତ୍ ଚମକି ପଡ଼ିଛନ୍ତି, "ମୁଁ ତ ତୁମ ପତିମାନଙ୍କୁ ବିନାଶ କରିବା ପାଇଁ ଶପଥ